କର୍ଷକର ଅନ୍ତ ଘଟିଛି। ଧନଦାତ୍ରୀ ମା ଗଜଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ସେଥିଲାଗି ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇପଡ଼ିଛି। ଅବଶ୍ୟ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି, ଲୋକଙ୍କ ମଧ୍ୟରେ ସେତେଟା ଉତ୍ସାହ ଦେଖିବାକୁ ମିଳୁନାହିଁ। ଯେହେତୁ କରୋନା ଯୋଗୁଁ ସମସ୍ତ ପୂଜା ପିକା ପଡ଼ିଯାଉଛି, ତେଣୁ ଲକ୍ଷ୍ମୀ ପୂଜା ମଧ୍ୟ ଏହା ମଧ୍ୟରୁ ବାଦ ପଡ଼ିନାହିଁ। ତେବେ ମୁଁ ଦେଖାଇବାକୁ ଚାହିଁବି, ଏହି ରାସ୍ତା ମଧ୍ୟରେ ପ୍ରତିବର୍ଷ ଆଲୋକ ସଜା କରାଯାଏ ଓ ବିଭିନ୍ନ ପ୍ରକାର ତୋରଣ ମଧ୍ୟ, ବଡ଼ ବଡ଼ ତୋରଣ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ପୂଜା ମଣ୍ଡପ ତରଫରୁ ଏବର୍ଷ ସେଭଳି କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇନି, କାରଣ ପ୍ରଶାସନ ଯେଉଁ SOP ଗାଇଡ଼ଲାଇନ୍ ଜାରି କରିଛି ଯେ କେବଳ ନୀତି ନିୟମ ଓ ବିଧି ଅନୁସାରେ ପୂଜା କରାଯିବ, ପୂଜା ମଣ୍ଡପଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ ଏବଂ କର୍ମକର୍ତ୍ତା ଓ ପୂଜକଙ୍କୁ ମିଶାଇ ପୂଜା ମଣ୍ଡପରେ କେବଳ 7 ଜଣ ବ୍ୟକ୍ତିଙ୍କୁ ଆଲାଉ କରାଯିବ। ତ ସେମାନେ ସମସ୍ତଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯିବ ବୋଲି ପ୍ରଶାସନ ପକ୍ଷରୁ SOP ଗାଇଡ଼ଲାଇନ୍ ଜାରି ହୋଇଛି। ତ ଏହା ବାଦ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ସାନିଟାଇଜର କରାଯାଉଛି ପ୍ରତ୍ୟେକ ପୂଜା ମଣ୍ଡପକୁ। ତେବେ ଆଜି ତ ଗଜଲକ୍ଷ୍ମୀ ମାଆଙ୍କର ପ୍ରଥମ ପୂଜା ଦିବସ ଅନୁଷ୍ଠିତ ହୋଇଯାଇଛି, ତେବେ କ'ଣ ଆଜି ଏହାର ବିଧି ରହିଛି ସେଥିଲାଗି ଆମେ ଜବାହର ଚୌକର ମଣ୍ଡପର ଥିବା ପୂଜକଙ୍କଠୁ ଅଧିକା ଆଲୋଚନା କରିବା। କ'ଣ କହିବେ ନା ଆଜି କିଭଳି ଭାବରେ ପୂଜା ବିଧି ରହିଛି, କ'ଣ ମାଆଙ୍କର ଆଜି ଆହ୍ୱାନ? କାଲି ତ ଆମେ ରାତି 9ଟାରେ ଆମେ କଳସ ବିସର୍ଜନ କରିବାକୁ ଯାଇଥିଲୁ। ରାତି ହୋମ ଯଜ୍ଞ ହୁକା 12ଟା ପରେ ହୋଇଗଲା। ଆଜି ସକାଳୁ ଆମେ ସକାଳ 7ଟାରୁ ଭୋର 5ଟାରୁ ଆଜି ମାଆଙ୍କ ଦ୍ୱାର ଫିଟା ହେଲା। ତାପରେ 7ଟାରେ ସୂର୍ଯ୍ୟ ପୂଜା କରାଗଲା। ସେଠୁ ସକାଳ 8ଟା ବେଳକୁ ଆମର ମାଆଙ୍କର ଯେଉଁ ଦଶ ସୂତ୍ରୀ ନାମ ଅଛି, ଦଶ ସୂତ୍ରୀ ନାମରେ ହୋମ ଆହୁତି ଯଜ୍ଞ କରାଗଲା। ହଁ, ଏମିତି ଠାକୁରଙ୍କର ତାଙ୍କର ମାଆଙ୍କର ଗାୟତ୍ରୀ ମନ୍ତ୍ରରେ ତାଙ୍କୁ ସିଦ୍ଧିତ କରାଗଲା। ପୁଷ୍ପେ ପୁଷ୍ପେ ବହୁ ପୁଷ୍ପେ ମନ୍ଦାରାୟ ମହାଲକ୍ଷ୍ମୀ ନମସ୍ତୁ ଦେ ହଂସ ବାହନେ ସେ ପେଚକ ବରୁଣ ନନ୍ଦିନୀ ଓମ୍ ମହାଲକ୍ଷ୍ମୀ ନମସ୍ତୁ ତାଭ୍ୟ ସର୍ବବାପ ହରେ ହରେ ଜଗତ ଜନନୀ ଶିବା ମହାଲକ୍ଷ୍ମୀ ନମସ୍ତୁ ଦେ ଓମ୍ ବରୁଣ ନନ୍ଦିନୀ ପେଚକ ବାହିନୀ ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍ତୁ ଦେ। ମା ମହାଲକ୍ଷ୍ମୀଙ୍କ ନାମରେ ଆମର ସବୁ ପୂଜାର୍ଚ୍ଚନା ଚାଲିଛି। ଇଏ ଆମର ପ୍ରଥମ ବାଇଚକ ବାଦୀ ଚୌକର ଆମର ଆଜକୁ 75 ବର୍ଷ ଦୀର୍ଘ 75 ବର୍ଷର ଇଏ ପୁରୁଣା ମେଢ଼ ଆମ ଢେଙ୍କାନାଳ ଜିଲ୍ଲାର ଓଡ଼ିଶାରେ ଗର୍ବ କହିଲେ ଆମ ଢେଙ୍କାନାଳ ଜିଲ୍ଲା ହେଉଛି ଗଜଲକ୍ଷ୍ମୀ ପୂଜା ସର୍ବଶ୍ରେଷ୍ଠ। ଆମର ଅନୁଗୁଳରେ ହେଉଛି, କେନ୍ଦ୍ରାପଡ଼ାରେ ହେଉଛି, କିନ୍ତୁ ଆମ ଢେଙ୍କାନାଳ ତଳ ସବୁ ଦେଖିପାରୁଥିବେ କି ନନା ଯେଉଁଭଳି ଭାବରେ କହୁଥିଲେ କି ଗତକାଲି ମାଆଙ୍କୁ ଆବାହନ କରାଯାଇଥିଲା ଏବଂ ଆଜି ତାଙ୍କର ସମସ୍ତ ଯାହା ପୂଜା ରୀତିନୀତି ରହିଛି ସେ ସବୁଗୁଡ଼ିକ ସମ୍ପନ୍ନ କରାଯାଇଥିଲା। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବାଇଚୌକ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି କିଭଳି ଭାବରେ ମାଆଙ୍କର କ'ଣ ସମସ୍ତ କରୋନା କଟକଣାକୁ ମାନି ଆସନ୍ତାକାଲି ଆମର ପୂଜା ଆରମ୍ଭ କରାଯାଇଛି। ସମସ୍ତ 38 କୋଟି ମଣ୍ଡପରେ ଧନଯାତ୍ରୀ ମା ଲକ୍ଷ୍ମୀ ଏହି ବର୍ଷ ବିରାଜମାନ କରିଛନ୍ତି। ସମସ୍ତେ ଏଇ ବର୍ଷ ପୂଜାକୁ ଅନେଇ ବସିଥିଲେ, କିଭଳି ଭାବେ ଲୋକ ବୁଲାବୁଲି କରିଥାନ୍ତେ, ଇଏ କରିଥାନ୍ତେ, କିନ୍ତୁ ଆମର କରୋନା ଯୋଗୁଁ ସବୁକିଛି ଏ ବର୍ଷ ଗଲା। ଦେଖିପାରୁଥିବେ ଯାହା କର୍ମକର୍ତ୍ତାଙ୍କ କହିବା ଅନୁସାରେ ଯେହେତୁ କରୋନା ଏହି ବର୍ଷ ଚାଲିଛି, ତେଣୁକରି ପୂଜାକୁ ପୁରା ସମ୍ପୂର୍ଣ୍ଣ ଭାବରେ ନିରାଡ଼ମ୍ବର ଭାବରେ ପାଳନ କରାଯାଏ। ତେବେ ଆମ ସହିତ ଅନ୍ୟ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବେ। କ'ଣ କହିବେ ଆଜ୍ଞା, ଏହି ବର୍ଷ କିଭଳି ଭାବରେ ପୂଜାକୁ ବ୍ୟବସ୍ଥା କିଭଳି ଭାବରେ ବର୍ଷ ଖାଲି ଢେଙ୍କାନାଳ ନୁହଁ, ସାରା ବିଶ୍ୱ ଏଇ କରୋନାରେ ପୀଡ଼ିତ। ମାଆଙ୍କୁ ଏତିକି ଆମେ ଏଇଠି ହାତ ଯୋଡ଼ି ମୁଣ୍ଡିଆ ମାରି କହୁଛୁ, ମା ଏ କରୋନା ପୁଅ ରାକ୍ଷସକୁ ଏ ବିଶ୍ୱରୁ କେମିତି ବିତାଡ଼ିତ କରନ୍ତୁ। ଏଇ କରୋନାମୟ ଯେଉଁ ଚାଲିଛି ଏଥିରେ ଆମର ଲକ୍ଷ୍ମୀ ପୂଜା ମଧ୍ୟ ବାଦ ପଡ଼ିନି। ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିକରି ଆମେ ପୂଜାପାଠ କରୁଛୁ ଏବଂ ମଧ୍ୟ କରିବୁ। ମୁଁ ଏତିକି ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବି ଯେ ଯେତକ ସବୁ ଆମର ଅଛନ୍ତି ଜନସାଧାରଣ ଅନୁରୋଧ କରୁଛି, ଆପଣମାନେ ମଧ୍ୟ କରୋନା ନିୟମକୁ ପାଳନ କରନ୍ତୁ। ଜୀବନ ଥିଲା ଆର ବର୍ଷକୁ ଆଉ ଭଲ ଭାବରେ ଆମେ ପୂଜା କରିବା, ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଅବଶ୍ୟ। ଆମ ସହିତ ଅନ୍ୟ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ଅଧିକ ଆଲୋଚନା। କ'ଣ କହିବେ ଆଜ୍ଞା, ଆଜି କିଭଳି ଭାବରେ ଆଜି ଢେଙ୍କାନାଳର ଅଧିଷ୍ଠାତ୍ରୀ ଦେବୀ ମା ମହାଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା କୁମାରକୁ ଉତ୍ସବ ଭାବରେ ପାଳନ କରାହେଉଛି। ଆଜି ଯେଉଁଭଳିଆ ଭାବରେ ଆମର ପାଳନ କରାହେଉଛି, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ପୂଜା ମଣ୍ଡପରେ ଆଗରେ ପର୍ଦ୍ଦା ଟାଣି ସବୁ ସୁଚାରୁରୂପେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଗୋଟେ ଜିନିଷ
ଆମେ ତ ହାଇକୋର୍ଟର ନିୟମକୁ ମାନିବା ସରକାରଙ୍କ ନିୟମକୁ ମାନିବା କିନ୍ତୁ ତା ମଧ୍ୟରେ ଗୋଟିଏ ଜିନିଷ ବଡ଼ ଜିନିଷ ହେଲା କରୋନାର ଯେଉଁ ନିୟମ ଯେଉଁ ମହାମାରୀ ବର୍ତ୍ତମାନ ବ୍ୟାପିଛି ତାର ନିୟମକୁ ନିହାତି ଭାବରେ ମାନିବାକୁ ପଡ଼ିବ ପ୍ରତ୍ୟେକ ପୂଜା ମଣ୍ଡପରେ ବ୍ୟବଧାନ ରଖିକି ସମସ୍ତେ ଠିଆ ହେଉଛନ୍ତି ଏବଂ ଦର୍ଶନ କରୁଛନ୍ତି ଏଇଟା ଆମେ ଆଶା କରୁ ମା ଅଧିଷ୍ଠାତ୍ରୀ ଦେବୀ ଗଜଲକ୍ଷ୍ମୀଙ୍କର ଅପାର କରୁଣାରୁ ସମସ୍ତଙ୍କ ଢେଙ୍କାନାଳର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆଗାମୀ ଦିନରେ ଆର ବର୍ଷ ପାଇଁ ସମସ୍ତେ ଭଲରେ ରହି ଆଗାମୀ ଦିନରେ ସେ ଉପଭୋଗ କରିବେ ଏବେ ଆମେ ଯେଭଳି ଭାବରେ ପୂଜା କର୍ମକର୍ତ୍ତାମାନଙ୍କ ସହ ଅଧିକ ଆଲୋଚନା କରୁଥିଲେ କି ସେମାନେ କଡ଼ାକଡ଼ି ଭାବରେ ସରକାରଙ୍କ ଦ୍ୱାରା ପ୍ରଚଳିତ କରାଯାଇଥିବା କୋଭିଡ଼ ଗାଇଡ଼ଲାଇନ୍କୁ ମାନି ପୂଜା ବିଧି ବ୍ୟବସ୍ଥା କରୁଛନ୍ତି ଏବଂ ଏହାକୁ ସେମାନେ ସଫଳ ଭାବରେ ଆୟୋଜନ କରିପାରିବେ ବୋଲି ସେମାନେ ଦୃଢ଼ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବିପ୍ଲବ ରାଉଲ, ଅର୍ଗସ୍ ନ୍ୟୁଜ୍।